ବସଷ୍ଟାଣ୍ଡ ଭିତରେ ଗୋଟା ଏରିଆ ପୁରା ନେଇଯାଇଛନ୍ତି, ପାଲ ଫାଲ ପକାଇ ଚାରିକର ଯାକ ବାଉଣ୍ଡରୀ ଭଳିଆ ବୁଲେଇ ଦେଇଛନ୍ତି। କେତେ ଲୋକ ଭିଡ଼ ହେଲେଣି ମନ୍ଦିର ଫଙ୍କସନ୍ ପାଇଁ, ଏଠି କିଛି ସ୍ପେଶାଲ ବ୍ୟବସ୍ଥା ହେଇଛି। ଦେଖନ୍ତୁ ମାଇକ୍ ଫେକେ ନାଗିଛି, ମିକ୍ସର ମେସିନ୍ ଫେସିନ୍ ସବୁ ନାଗିଛି ଭିତରେ। ବହୁତ ଆର୍ଟିଷ୍ଟ ଏକା କଲର୍ର ସବୁ ଡ୍ରେସ୍ ପିନ୍ଧି ଯାଇଛନ୍ତି। କେତେ ଲୋକ ଅଛନ୍ତି ସାର୍, ସବୁ ବସିଛନ୍ତି ଦେଖିବେ। ନାଚ ଗୀତ ପ୍ରୋଗ୍ରାମ ହବ ବୋଧେ ଜଣାପଡ଼ୁଛି। ବହୁତ ଲୋକ ଏକା କଲର୍ ଡ୍ରେସ୍ ପିନ୍ଧିକି ସବୁ ଆଇଛନ୍ତି, କ'ଣ ହବ ଆମେ ଜାଣିପାରୁ। ସେଠି ସବୁ ରନ୍ଧାମନ୍ଧି କରୁଛନ୍ତି, ଅଣ୍ଟାରେ ନାଚିବେ ବୋଧେ ଆଉ ନାଇଁ। ଏଇଟା ହେଉଛି ପେରୁନ୍ଦ୍ରା ଏ ବସ୍ଷ୍ଟାଣ୍ଡ, ଦୋକାନ ବଜାର ଅଛି। ସବୁ ନଚାନାଚି କରିବାକୁ ରେଡ଼ି ହେଉଛନ୍ତି, ପିଲାମାନେ ଦେଖିବାକୁ ଠିଆ ହୋଇଛନ୍ତି। ଧୀରେ ଧୀରେ ଭିଡ଼ ବଢ଼ିବାର ଲାଗୁଛି, ରାତି ବଢ଼ି ବଢ଼ି ଯାଉଛି, ଭିଡ଼ ବଢ଼ି ବଢ଼ି ଯାଉଛି ଏଇ ଏରିଆରେ। କାରଣ ଧୀରେ ଧୀରେ ସମୟ ହେଲା ପରେ ବୋଧେ ଏତେ ଆର୍ଟିଷ୍ଟ ଆସିଛନ୍ତି ନାଚିବେ, ଦେଖନ୍ତୁ କେତେ ଲୋକ ଆସିଛନ୍ତି ନାଚିବେ, କେତେ ଲୋକ ଦେଖିବେ। ହଁ ଏଠୁ ନାଚି ନାଚି ମନ୍ଦିର ଯିବେ ନା କ'ଣ କ'ଣ ଭାବୁଛି କି। ଏଇଟା ହେଉଛି ଦେଖନ୍ତୁ ପେରୁନ୍ଦ୍ରାଇ ବସ୍ଷ୍ଟାଣ୍ଡ, ବସ୍ଷ୍ଟାଣ୍ଡ ଭିତରେ ସବୁ ଏଇ ଯେଉଁ ଜାଗା ହେଇଛି ଆ ଭିତରେ ସବୁ ବସ୍ ଫସ୍ ରୁହନ୍ତି। ଆଜି ଏଠି ବସ୍ ଦେଖନ୍ତୁ, ସେଠି ଗୋଟେ ଠିଆ ହେଇଛନ୍ତି, ଦୋକାନ ଫୋକାନ ସବୁ ହେଇଛି। ଆଜି ପୂଜା ପାଇଁ କିଛି ଦୋକାନ ବନ୍ଦ ଅଛି, କିଛି ଦୋକାନ ଖୋଲା ଅଛି। ବସ୍ ଫସ୍ ଯାହା ସବୁ ବାରମ୍ବାର ବୁଲେଇଛନ୍ତି ନାଚିବା ପାଇଁ, ତା ବାହାରେ ସବୁ ବସ୍ ଫସ୍ ଅଛନ୍ତି। ସେପଟେ ମନ୍ଦିର ଫନ୍ଦିର ସବୁ ସଜାସଜି ହେଇଛି, ଏପଟେ ସବୁ ବସ୍ ଯିବା ଆସିବା ଚାଲିଛି, ଏପଟେ ସବୁ ଆର୍ଟିଷ୍ଟ ମାନେ ବହିଛନ୍ତି। ଆସୁନି ଏପଟେ ବୁଲିକି ଯିବା, କ'ଣ ଜୁସ୍ ଫୁସ୍ ପିଇବୁ, ଥଣ୍ଡାରେ କ'ଣ ଜୁସ୍ ପିଇବୁ, କ'ଣ ଗୋଟା ଖାଇବା ଜିନିଷ ଭଲ ମିଳନ୍ତା କିଛି ଦୋକାନ ବଜାର ଖେଳେ। ଆହୁରି ଲୋକ ଆଉଛନ୍ତି ଦେଖନ୍ତୁ ନାଚିବା ପାଇଁ, ବହୁତ ସବୁ ଅଛନ୍ତି ଲୋକ ନାଚାନାଚି କରିବେ କ'ଣ କରିବେ ଆମେ ଜାଣିପାରୁନୁ। ସବୁ ଏକା କଲର୍ ଡ୍ରେସ୍ ପିନ୍ଧିକି ଅଛନ୍ତି, ବସ୍ ଫସ୍କୁ ସବୁ ଆଡ଼କୁ ସାଇଡ୍ କରିଦେଇ ସିଆଡ଼େ ସେ ସବୁ ଖେଳେଇ ଖେଳେଇ ରହୁଛନ୍ତି। ଏଇ ହେଉଛି ଆମର ପେରୁନ୍ଦ୍ରାଇ ବସ୍ଷ୍ଟାଣ୍ଡ। କେତେ ଲୋକ ଆଜି ଭିଡ଼ ପ୍ରବଳ ବସ୍ଷ୍ଟାଣ୍ଡରେ, ଇଆଡ଼ୁ ବସ୍ ଆସୁଛି ଆଡ଼କୁ ଯାଉଛି, ପ୍ରବଳ ଭିଡ଼। ବସ୍ରେ ଯିବାକୁ ଭିଡ଼ କି ମନ୍ଦିର ଫଙ୍କସନ୍ ପାଇଁ ଭିଡ଼ ଆମେ ଜାଣିପାରୁନୁ। ଇଆଡ଼େ ତ ସବୁ ମନ୍ଦିର ଫଙ୍କସନ୍ ପାଇଁ ସେଇଟା ବସିଛନ୍ତି, ଇଆଡ଼େ ସବୁ ବସ୍ ଫସ୍ ଲାଗୁଛନ୍ତି, ଦେଖିବା କ'ଣ ହେଉଛି। ଗାଡ଼ି ଆଉ ଟିକେ ପଳେଇ ଆସନ୍ତି, ସେ କରୁ ପଳେଇଆ ଆସେ କରୁ ପଳେଇ। କେତେ ଲୋକ ଆଉଛନ୍ତି ସବୁ, କିଏ ମେଳା ଦେଖିବାକୁ ଆଉଛି ତ କିଏ ବସ୍ରେ ଯିବାକୁ ଆଉଛି। ଏଇଟା ହେଉଛି ପେରୁନ୍ଦ୍ରାଇ ବସ୍ଷ୍ଟାଣ୍ଡ, ଆଉ ଭିତରେ ସବୁ କେତେ ଦୋକାନ ବଜାର ଅଛି, ବହୁତ ଦୋକାନ ଅଛି। ଅନ୍ଧାର ଅନ୍ଧାର ଦେଖାଯାଉଛି ଭାବୁଛନ୍ତି, ଆମେ ଅନ୍ଧାରରେ ଅଛି କିନ୍ତୁ ଦୋକାନରେ ସବୁ ଲାଇଟ୍ ଜଳୁଛି, ଦୋକାନରେ ଲାଇଟ୍ ଅଛି, ଆମେ ଅନ୍ଧାରରେ ଟିକେ ଅଛି। ବସ୍ଷ୍ଟାଣ୍ଡଟା ଲାଇଟ୍ଟା ସେଠି ରହିଲା, ସେଠିକି ଯେତିକି ଯାହା ଫୋକସ୍ କରୁଛି ଆଉ। ବହୁତ ଲୋକ ଠିଆ ହେଇଛନ୍ତି ଯିବାକୁ, ବସ୍ ଅପେକ୍ଷା କରୁଛନ୍ତି ସବୁ ବସ୍ରେ ଯିବା ପାଇଁ। ପିଲା ସବୁ ଟିକେ ମସ୍ତି କରୁଛନ୍ତି, ଭିଡ଼ ଅଛି ନା ଆମର ପୂଜା ପର୍ବ ହେଉଛି, ପ୍ରବଳ ଭିଡ଼ ଅଛି। ଆଡ଼େ ମନ୍ଦିର ଫନ୍ଦିର ସଜା ହେଇଛି, କେତେ ଭିଡ଼ ଆଜି ବସ୍ଷ୍ଟାଣ୍ଡ।
ରାତି 10 ଖଣ୍ଡେ ବେଳେ ନଚାନଚି ହବ 10 ଖଣ୍ଡେ ରହିବ ନା ଏତେ ରାତି ପର୍ଯ୍ୟନ୍ତ ରହିବ ଭୋକ ସକ ଛାଡ଼ି ତରୁନ୍ଦ୍ରାଇ ବସ୍ ଷ୍ଟାଣ୍ଡ ବହୁତ ଭିଡ଼ ୟୁଟ୍ୟୁବରେ ଛଡ଼ା ଆଧରେ ତାହେଲେ ସାଉଣ୍ଡ ଗୁଡ଼ା କାଟିକି ମୋ ଭଏସ୍ ପୁରେଇବାକୁ ପଡ଼ିବ ଅଲଗା ବଢ଼ିଆ ସଜା ହେଇକି ଦେଖନ୍ତୁ ମନ୍ଦିରଟା କେତେ ଲୋକ ଠିଆ ହେଇଛନ୍ତି ସବୁ ଦୋକାନ ବଜାର ସବୁ ଅଛି ଫେର ଇଆଡ଼େ ଲୋକ ଆଉଛି ନା ଦେଖନ୍ତୁ ଫ୍ରେଣ୍ଡସ୍ ଆଜି ପର୍ଯ୍ୟନ୍ତ ଏ ବସ୍ ଷ୍ଟାଣ୍ଡରେ କେତେ ଭିଡ଼ ପୂଜା ପାଇଁ ଭିଡ଼ କିଏ କିଏ ଯିବା ଆସିବା କରିବା ଭିଡ଼ ଆମେ ଜାଣିପାରୁନୁ କିନ୍ତୁ ବହୁତ ଲୋକ ଏକା କଲର୍ ଡ୍ରେସ୍ ଶାଢ଼ୀ ପିନ୍ଧି ଆସି ଗୋଟେ ଜାଗାରେ ଏକଜୁଟ୍ ହେଇଛନ୍ତି ନାଚ ଫାଚ ପ୍ରୋଗ୍ରାମ୍ ଅଛି ବୋଧେ ରାତିକି କ'ଣ ଗୋଟେ ହବ ସେ ବିଷୟରେ ଆମେ କହିପାରୁନୁ କି ବହୁତ ରାତି ପର୍ଯ୍ୟନ୍ତ ବି ଆମେ ରହିପାରିବୁନି ଠୁ 15 କିଲୋମିଟର ଦୂର ଦେଖନ୍ତୁ ଏକା ଶାଢ଼ୀ ପିନ୍ଧିକି ବହୁତ ଲୋକ ଅଛନ୍ତି ଖାଲି ସେତିକି ଦେଖନ୍ତୁ ତା ଭିତରେ ବହୁତ ଲୋକ ବଳିଛନ୍ତି ଦେଖନ୍ତୁ ସମସ୍ତେ ଏକା ରଙ୍ଗ ଧୀରେ ଧୀରେ ସବୁ ଆଉଛନ୍ତି କିଛି ଗୋଟେ ପ୍ରୋଗ୍ରାମ୍ ଅଛି ବୋଧେ ସେଇ ରଙ୍ଗର ସବୁ ଆଉଛନ୍ତି ଧୀରେ ଧୀରେ ଦେଖନ୍ତୁ ବହୁତ ଭିଡ଼ ଅଛି ଏଠି ବସ୍ ଷ୍ଟାଣ୍ଡରେ ଦେଖନ୍ତୁ ଏଇ ଗୋଟେ ଜିନିଷ ବହୁତ ଭଲ ଲାଗେ ଦେଖନ୍ତୁ ଧୋତି ସାଙ୍ଗକୁ ଧଳା ସାର୍ଟ ବଢ଼ିଆ ଲାଗେ ମନ୍ତ୍ର ପଢା ଚାଲିଛି ତାମିଲ ଭାଷାରେ ମନ୍ତ୍ର ପଢା ହେଉଛି ବସ୍ ଷ୍ଟାଣ୍ଡରେ ପ୍ରବଳ ଭିଡ଼ ପଳେଇବା ଏଇଠି ଟିକେ ଭଲ କି ଦେଖିବା କେତେ ଲୋକ ହେଲାଣି ଧୀରେ ଧୀରେ ଲୋକ ବଢ଼ୁଛନ୍ତି ଦେଖନ୍ତୁ ଆଉଛନ୍ତି ଧୀରେ ଧୀରେ ଲୋକ ବଢ଼ୁଛନ୍ତି ଏଇଥିରେ ଦେଖିଦିଅନ୍ତୁ କେତେ ଲୋକ ଅଛନ୍ତି ଡେରି ହବ ଇଏ ଆରମ୍ଭ ହେଲା ବୁଝି ଇଏ ନାଚ ଫାଚ କଲା ଆଉ ଡେରି ହବ ବହୁତ ଆଉ ଏତେ କେତେ ଝିଅ ତାମିଲନାଡ଼ୁ ଅଛନ୍ତି ଲୋକ କହୁଛନ୍ତି କ'ଣ ଝିଅ ନାହିଁ ହାଁ କେତେ ଝିଅ ଆ ଭିତରେ ବୁଲୁଛନ୍ତି କ'ଣ ଝିଅ ମାଇପେ ଗଦା ହେଇଛି ଆଜ୍ଞା
ছাই যায় কিছু ছাই।